ମୁଁ ଗୋଟାଏ ରବିବାର ଦିନ ମୋର ପଢ଼ାଘର ସଜାଡ଼ୁଥିଲି ଏବଂ ବିନା ଖୋଲା ଏକ କଭର ପାଇଲି। ଏଟା ତ ତୁମ ଏଜେଣ୍ଟ ଦ୍ୱାରା ବିକାଯାଇଥିବା 6 ମାସ ପୂର୍ବର ଇନ୍ସୁରାନ୍ସ ପଲିସି ଥିଲା। ଏହି ପଲିସି ବୁଝାଇବା ବେଳେ ଏକଦମ ଠିକ୍ ଲାଗୁଥିଲା, କିନ୍ତୁ ମୁଁ ଯେତେବେଳେ ପଢ଼ିଲି ମୁଁ ଚକିତ ହେଲି ଯେ ଏଜେଣ୍ଟ ବୁଝାଇଲା ପରି ଏହା ଜମା ନଥିଲା। ପ୍ରକୃତରେ କହିବାକୁ ଗଲେ ଏହା ସମ୍ପୂର୍ଣ୍ଣ ରୂପେ ଏକ ଅଲଗା ପଲିସି ଦିଆଯାଇଥିଲା। ମୋତେ କୁହାଯିବା ମିଆଦଠାରୁ ଦୀର୍ଘ ଏବଂ ରେଗୁଲାର ପ୍ରିମିୟମ ପଲିସି, ଯେତେବେଳେ କି ସେ ମୋତେ କହିଥିଲେ ଏହା ଏକ ସିଙ୍ଗଲ ପ୍ରିମିୟମ ପଲିସି। ମୁଁ ବର୍ତ୍ତମାନ ଏହାକୁ ରିଟର୍ଣ୍ଣ କରିବାକୁ ଚାହେଁ, ପ୍ଲିଜ୍ ମୋର ପ୍ରିମିୟମ ୱାପସ ଦିଅନ୍ତୁ। ସାର୍, ମୁଁ ଦୁଃଖିତ, ଆମେ ଏହି ପଲିସିର ଫେରସ୍ତ କରିପାରିବୁ ନାହିଁ। ଏହି ପଲିସି ପ୍ରଦାନ କରାଯିବା ପରେ ଆପଣଙ୍କ ପାଖରେ ସର୍ତ୍ତ ଓ ନିୟମାବଳୀ ପଢ଼ିବା ପାଇଁ 15 ଦିନ ରହିଥିଲା, ଯାହାକି ଫ୍ରି ଲୁକ୍ ପିରିୟଡ଼। ଯଦି ଆପଣ ଏକମତ ନଥିଲେ ଆପଣ ପଲିସି ଫେରସ୍ତ କରିପାରିଥାନ୍ତେ ଏବଂ ନିୟମ ଅନୁସାରେ ପ୍ରିମିୟମ ଫେରସ୍ତ ପାଇପାରିଥାନ୍ତେ। ମୁଁ ଜାଣେ ମୋତେ ପଲିସି ଦସ୍ତାବେଜ ଆଗରୁ ପଢ଼ିବାର ଥିଲା, କିନ୍ତୁ ମୁଁ ଜାଣେ ମୋତେ କୁହା କିଛି ଗଲା ଏବଂ ଅନ୍ୟ କିଛି ଦିଆଗଲା, ମୋତେ ଭୁଲ ପଲିସି ବିକି ଦିଆଗଲା। ଯଦି ବିକ୍ରି ସମ୍ବନ୍ଧରେ ଆପଣଙ୍କର କୌଣସି ଅଭିଯୋଗ ରହିଛି, ଦୟାକରି ଆପଣଙ୍କର କମ୍ପାନୀ ଅଭିଯୋଗ ପ୍ରକୋଷ୍ଠକୁ ଯାଇ ଏକ ଅଭିଯୋଗ ଦାଖଲ କରନ୍ତୁ। ତେବେ ଆମେ ପରାମର୍ଶ କରିବାକୁ ଚାହୁଁ ଯେ ଜଣେ ପଲିସିଧାରୀଙ୍କ ହିସାବରେ ଆପଣ ଗ୍ରହଣ କରିଥିବା ପଲିସିକୁ ଯାଞ୍ଚ କରିବା ଆପଣଙ୍କର କର୍ତ୍ତବ୍ୟ ଅଟେ ଏବଂ ସୁନିଶ୍ଚିତ ହୁଅନ୍ତୁ ଯେ ଆପଣ ଯାହା ଚାହୁଁଥିଲେ ଏଇଟି ତାହା ଅଟେ। 15 ଦିନ ଫ୍ରି ଲୁକ୍ ପିରିୟଡ଼ ଆପଣଙ୍କ ପଲିସିର ସର୍ତ୍ତ ଓ ନିୟମାବଳୀ ସହିତ ଚୁକ୍ତି ନିଷ୍ପତ୍ତି ପାଇଁ ଅନୁମତି ପ୍ରଦାନ କରେ। କ'ଣ ସମସ୍ତ ଇନ୍ସୁରାନ୍ସ ପଲିସିରେ ଫ୍ରି ଲକିଂ ପିରିୟଡ଼ ଥାଏ? ସମସ୍ତ ପ୍ରକାର ଜୀବନ ବୀମା ପଲିସିରେ ଫ୍ରି ଲୁକ୍ ନିୟମ ରହିଛି। ସେହିପରି ସମସ୍ତ ହେଲ୍ଥ ଇନ୍ସୁରାନ୍ସ ପଲିସିରେ ମଧ୍ୟ 3 ବର୍ଷ ବା ତତଧିକ ଫ୍ରି ଲୁକ୍ ପିରିୟଡ଼ ନିୟମ ରହିଛି। ଏହାକୁ ଗ୍ରହଣ କରିବା ମାତ୍ରେ ଆପଣଙ୍କ ବୀମା ପଲିସିକୁ ଉତ୍ତମ ଭାବେ ପଢ଼ନ୍ତୁ ଏବଂ ଏହା ଆପଣ ଚାହୁଁଥିବା ପଲିସି କି ନାହିଁ ଯାଞ୍ଚ କରନ୍ତୁ।